ଦେଖନ୍ତୁ, ଦେଶର ଜନସଂଖ୍ୟା ହେଉଛି ଓବିସି ମାନଙ୍କର ସର୍ବାଧିକ ଅଛି। ଆମେ ଯଦି କହିପାରିବା 52%ରୁ ଅଧିକା ଥିବା ଯାହା ଓବିସି ମାନେ ଯାହା ଅଛନ୍ତି, ତାଙ୍କୁ ମଣ୍ଡଳ କମିଶନ ଅନୁସାରେ ତାଙ୍କୁ 27% ରିଜର୍ଭେସନ୍ ଦେବାର ବ୍ୟବସ୍ଥା ଥିଲା। କିନୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ତାଙ୍କୁ 11% 2.5 ଦିଆଯାଇଛି। ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଏଜୁକେସନ୍ କ୍ଷେତ୍ରରେ ହେଉ କି ସମସ୍ତ ଚାକିରି କ୍ଷେତ୍ରରେ ହେଉ, କିନ୍ତୁ ମଣ୍ଡଳ କମିଶନ ଯେତେବେଳେ 27% ଲାଗୁ କଲେ, ତାହା ଓଡ଼ିଶାରେ 27% ଲାଗୁ ହୋଇନାହିଁ ଏଯାଏଁ। ଭାରତବର୍ଷରେ ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା ହୋଇନାହିଁ। ୟାକୁ ନେଇକି ଆଜି ନୂଆପଡ଼ା ଜିଲ୍ଲାର ଓବିସି ମଞ୍ଚ ତରଫରୁ ଏକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି ଯେ ତାଙ୍କର ଦାବି ରହୁଛି ଯେ ଆସନ୍ତା ଆମର ଯେଉଁ ଜନଗଣନା ହେବ, ସେହି ଜନଗଣନାରେ ତାଙ୍କୁ ଜାତିଭିତ୍ତିକ ଗଣନା କରାଯିବ, ଏବଂ ଯେଉଁ 52% ଅଧିକାର ଅଛି ସେ 52%କୁ ସେମାନେ ଦାବି କରିଛନ୍ତି। ଆମ ସହିତ କିଛି ଓବିସି ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ପାଇଁ ଆଜି ଆପଣ ଏଇ ରାଜରାସ୍ତାକୁ ଆସିଛନ୍ତି? ଦେଖନ୍ତୁ ସାର୍, ଆମର ଓବିସି ମାନଙ୍କର ସଂଖ୍ୟା 52%। 1931ରେ ଯେନ୍ ଜନଗଣନା ହେଲା, ତାପରେ ଆମର ଜାତିଭିତ୍ତିକ ଜନଗଣନା ଆଜି ଯାଏ ନାହିଁ ହେବାର। ଯଦି କଇଁଛମାନଙ୍କର ଜନଗଣନା ଅଛି, କେତେ ଅଣ୍ଡା ଦେଉଛି ଜନଗଣନା ହୋଇପାରୁଛି, କେତେ ଚଢ଼େଇ ବିଦେଶରୁ ଆସୁଛି ସେଟା ଜନଗଣନା ହୋଇପାରୁଛି। ଆମେ ଦୁଃଖର କଥା ଯେ ଆଜି ଓବିସି ଜନଗଣନା ଆଜି ବି ନାହିଁ ପାର୍ବାର୍। ଆଉ ଏବେ ସରକାର, ଦିଲ୍ଲୀ ସରକାର ଆଉ ଗୋଟେ ପାସ୍ କରିଛନ୍ ଯେ ଏ ବର୍ଷ ଯେନ୍ ଜନଗଣନା ହେବାର ଥିଲା 2021ରେ, ସେ ଜନଗଣନାରେ ଓବିସିମାନଙ୍କର କଲମ ରଖାଯାଇନି, ଯେନ୍ଥିର୍ ଲାଗି କି ଆଜି ସାରା ଦେଶରେ ଆଜି ଓବିସି ତାତିଛେ। ଆଉ ଏ ଆନ୍ଦୋଳନ ଏତେ ତୀବ୍ରତର ହେବା ଯେନ୍ଟାକି ଦେଶ ଆଜି ସମ୍ଭାଳି ନାଇପାରେ। ଆଉ ଦୁଃଖର କଥା, ଯଦିଓ ଆମକୁ 52% ଦିଛେ, 52% ହକ୍ ଆମର ସବୁଥିରେ ଅଛେ, ରାଜନୀତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଶାସନ କ୍ଷେତ୍ରରେ, ଏଇଟା ଆମେ ଲଢ଼ିମୁ ଆଉ ନେମୁ। ହକ୍ ନାହିଁ ତ ସଚ ନାହିଁ ତ ଝୁଟ ସହି, ହକ୍ ନାହିଁ ତ ଲୁଟ ସହି, ଆମେ ଲୁଟି କରି ନେବୁ ସରକାର ଠାନୁ, ଏଇଟା କହିଦେଉଛୁ ଆଜି। ଆଜି ଆହ୍ୱାନ ଆମର ଓବିସି ମନ୍ତ୍ର। ଦେଖନ୍ତୁ, ତାଙ୍କର ଆହ୍ୱାନ ହେଉଛି ଯାହାର ଯେତେ ଭାଗିଦାରୀ ଅଛି ତାର ସେତିକି ହକ୍ ଅଛି। ତ ଯେହେତୁ ଭାରତ ଦେଶରେ 52%ରୁ ଉର୍ଦ୍ଧ ଓବିସି ଭାଇମାନଙ୍କର ଭାଗିଦାରୀ ଅଛି ସମସ୍ତ କ୍ଷେତ୍ରରେ, ତ ତାଙ୍କୁ ସେତିକି ହକ୍ ଦେବାର ବ୍ୟବସ୍ଥା କରିବା କଥା। ଆମ ସହିତ କିଛି ଆଉ ଓବିସି ନେତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଏଇ ଯେଉଁ ମଣ୍ଡଳ କମିଶନ ଏବେ ତ ଆମର ଓଡ଼ିଶାରେ 27% ଲାଗୁନି ହେଇପାରିଲା। ଦେଖନ୍ତୁ, ଓବିସି ମାନେ ଜଷ୍ଟିସ୍ କାଲେକରଙ୍କର କମିଶନ କଥା କୁହନ୍ତୁ କି ବିପି ମଣ୍ଡଳଙ୍କର କମିଶନ କଥା କୁହନ୍ତୁ, 27% ଯେଉଁ ଆରକ୍ଷଣ 1990ରେ ଭାରତ ସରକାର ଯେଉଁ ଓବିସି ପଛବର୍ଗଙ୍କ ପାଇଁ ଯେଉଁ ସଂରକ୍ଷିତ କଲେ, ତାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହୋଇପାରୁନାହିଁ। ଆମ ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଁ, କ୍ରିମିଲିୟର ଓ ନନ୍ କ୍ରିମିଲିୟର ଯେଉଁ ପ୍ରୋଭିଜନଟା ରହିଛି, କାଷ୍ଟ ୱାଇଜ୍ ସମସ୍ତଙ୍କୁ ଓବିସି ଯିଏ ପଛୁଆ ବର୍ଗରେ ଜନ୍ମିତ ସନ୍ତାନ ସେ ଲୋକମାନଙ୍କୁ ତାଙ୍କ ଅଧିକାର ଦିଆଯିବା ପାଇଁ ନିମନ୍ତେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଁ। ଦେଖନ୍ତୁ, କିଛି ଦିନ ତଳେ ନିଟ୍ରେ ବିଜ୍ଞାପନ ବାହାରିଥିଲା ଯେ ଓବିସିମାନଙ୍କୁ ସେଇଠି ସମ୍ପୂର୍ଣ୍ଣ ବାଦ କରିଦିଆଯାଇଥିଲା, ଆପଣ କ'ଣ କହିବେ? ଆଜ୍ଞା, ଓବିସିମାନଙ୍କୁ ସବୁବେଳେ ତାଙ୍କ ଅଧିକାର ଦିଆଯାଉ। ଆଜିଠୁ ଏ ଓବିସିର ହକ୍ର ଲଢ଼େଇ ଆରମ୍ଭ ହେଲା, ଆଗାମୀ ଦିନରେ ଏହାର ଜୋରସୋରରେ କରାହେବା। ଆଜି ପ୍ରଥମ ଦିନରେ ଏକା ଓବିସିରେ ଅନ୍ତର୍ଭୁକ୍ତ ଯେତେ ବି ସମାଜର ସଭାପତିମାନେ ଆସିକରି ଆଜି ମିଟିଂରେ ସମ୍ପୃକ୍ତ ଥିଲେ, ଏବଂ ସମସ୍ତେ ମିଳିମିଶିକରି ଆଜି କଲେକ୍ଟର ମ୍ୟାଡ଼ାମଙ୍କୁ 52% ଯେଉଁ ହକ୍ ଅଛି ଓବିସିର ତାଙ୍କୁ ଦେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ଆନ୍ଦୋଳନ ଜୋରଦାର ହେବା, ଏବଂ ଆମର ଯେଉଁ ହକ୍ ଅଛି ଚାହେ ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ଆମକୁ ଆମର ହକ୍ ମିଳୁ, ଏହା ଆମର ଦାବି। ଆପଣ ସିଧାସଳଖ ଶୁଣୁଥିଲେ ଯେ ଓବିସିମାନଙ୍କର ଯେଉଁ 52% ହକ୍ ଅଛି ତାଙ୍କୁ କେମିତି ସେମାନେ ପାଇବେ, ସେଇଟା ତାଙ୍କର ପ୍ରମୁଖ ଦାବି ରହିଛି। ନୂଆପଡ଼ାରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍।